ଯେଉଁମାନେ ପୁରାଣ ପୋଥି ଭାଗବତ କିଛି ପଢ଼ନ୍ତିନି, ସେଥିରେ ଦିଆଯାଇଥିବା ନୀତି ନିୟମ ଗୁଡ଼ିକ ଅନୁସରଣ କରନ୍ତିନି, ତାଙ୍କୁ ଆଖି ଥାଇକି ଅନ୍ଧ କୁହାଯାଏ। ସୁଗ୍ରୀବ ତାରା ହନୁମାନ ମୃଗୁଣୀ ପାଣ୍ଡବେ ମିଶିଣ ଅକ୍ରୂର ଶବର ଉଦ୍ଧବ ଗୋପ ବାଳକ ଗୋପୀ ସର୍ବ। ଏହି ପ୍ରକାରେ ଭକ୍ତ ଯେତେ କହିପାରିବି ନାହିଁ ତୋତେ, ଗର୍ଭଜୀବକୁ ଏହିପରି କହିଲେ ଗର୍ଭେ ଥାଇ ହରି। କହେ ଶ୍ରୀ ବତ୍ସ ଦ୍ୱିଜବର ସୁଜନେ ଦୋଷ କ୍ଷମା କର, ଭକ୍ତ ମହିମା ମୋହି ଦାସ। ପଞ୍ଚମ ଅଧ୍ୟାୟ ହେଲା ଶେଷ। ତୁ ନାଥ ବ୍ରହ୍ମାଣ୍ଡ ଠାକୁର ମୋର ଅପରାଧ କ୍ଷମା କର, ତୋ ନାମ ତୋ ରୂପ କେମନ୍ତ, କୋ ନାମ ମିଳେ କେଉଁ ତତ୍ତ୍ୱ, ତାହା ବୁଝାଇ କହ ମୋତେ ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତେ। ଗୃହରେ ଚଳିବି କିପରି, କିସ କରିବ ମୋର ସ୍ତ୍ରୀ, ବନ୍ଧନୁ କିପରି ମୁକ୍ତ, ଜୀବକୁ କିପରି କୃତାର୍ଥ। ଆଉ ଏ ମନୁଷ୍ୟ ଶରୀର ପାଇବା ଅଟେ କଷ୍ଟକର, ସୁଦୟା କରି ଦିଅ ଜ୍ଞାନ, ଶୁଣିବା ପାଇଁ ଅଛି ମନ। ଶୁଣନ୍ତୁ ଜୀବ ମୋ ଉତ୍ତର, ମୋ ନାମ ମୋତେ ଅଗୋଚର, କେତେ ମୋହର ଅବତାର, ତୋ ରୂପ ମୋହର କି ପ୍ରକାର। ତାହା ମୋହର ଲେଖା ନାହିଁ ବ୍ରହ୍ମା ଶଙ୍କର ତା ନ ପାଇ, ଯାହାର ନାମ ସରସ୍ୱତୀ ବେଦରେ ଶ୍ରେଷ୍ଠ ଗଣପତି। 33 କୋଟି ଦେବଗଣ ଗନ୍ଧର୍ବ କିନ୍ନର ଚାରଣ, ଆହୁରି ମୋର ଭକ୍ତଗଣେ ମୋହର ନାମ କେ ନ ଜାଣେ। ମୋହର ରୂପ କି ପ୍ରକାର କାହାକୁ ନାହିଁଟି ଗୋଚର, ସଂସାର ମୋର ଖେଳ ଘର ପିଲାଙ୍କ ଖେଳ ପରକାର। ପିଲାଏ ଧୂଳି ଘର କରି ଖେଳନ୍ତି ମିଶି ପାଞ୍ଚ ଚାରି, ଖେଳ ସରିରେ ଭାଙ୍ଗି ଘର ପଳାଇ ଯାନ୍ତି ଯେ ଯାହାର। ସେହି ପ୍ରକାରେ ମୋର ଖେଳ ଲାଗିଛି ମୋତେ ସଦାକାଳ, ଏହାକୁ ନାହିଁ ଜ୍ଞାନ କେବେ, ସଂସାରୁ ମାୟାରୁ ତରିବେ। ଗୃହୀକି କଥା ଶୁଣ ତୁହି, ସେ କଥା କହିବି ବତାଇ, ସର୍ବାଙ୍ଗ ହୋଇଲେ ନିର୍ମାଣ ମର୍ତ୍ତ୍ୟ ତୁ ହୋଇବୁ ଜନମ, ତୋହର ପିତା ନିଜ ମାତା ବତାଇ ଦେବେ ନାନା କଥା। ବାଳୁତ ବୟସତ୍ୱ ଗଲେ ଯୌବନ ଅବସ୍ଥା ଆସିଲେ, ଦେବେଟି ବିବାହ କରାଇ ତାହାକୁ ପତ୍ନୀ ବୋଲି କହି। ସେ ନାରୀ ହେବ ଘରେ ବୋହୂ, ହସ୍ତିନୀ ଜାତି ହେଲେ ସେହୁ, ତାହାର ସହିତ ନ ପାରି ସବୁଙ୍କ ହୋଇବ ଭଗାରି। ସେ ବୋହୂ କଥା ଶୁଣ ତୁହି, ତା ଅଧିକାର ଦେବି କହି, ତାହାର ଶାଶୁ ଶ୍ୱଶୁରଙ୍କୁ ପୁଣି ନଣନ୍ଦ ଦେବରଙ୍କୁ କିପରି ବୋହୂ ଆଚରଣ କରିବ ତାହା କଥା ଶୁଣ। ବୋହୂ ହୋଇବ ବାବୁଆଣୀ, ବୋହୂର ଶାଶୁ ପୋଇଲାଣୀ, ବାସନ ମାଜି ଝାଡ଼ୁ ମାରି ଘରକୁ ଲିପା ପୋଛା କରି, ରାନ୍ଧିଣ ଦେଲେ ସେହି ଥୋଇ, ସେଇକି ବାହୁନିବ ତହିଁ। ତହିଁରେ ନ ଅଣ୍ଟିବ ମନ, ଶାଶୁକୁ କରିବ ଗର୍ଜନ, ବେଳ ଘଡ଼ିକୁ ଶଯ୍ୟା ତେଜି ଉଠିବ ଗରଜି ଗରଜି। ସ୍ନାନ ଶୌଚ ନ କରି ବସିବ ବାବୁଆଣୀ ପରି, ଶାଶୁଟି ଡରିବ ବୋହୂକୁ କଥା ନ କହି ହେବ ତାକୁ। ଶାଶୁ